ଆସନ୍ତୁ ଜାଣିବା ଗୋଟେ ଛୋଟିଆ ଗପଟି। ସତରେ ଥିଲେ ସୁଖ ଶାନ୍ତି ମିଳେ। ଶାନ୍ତିନଗରରେ ଜଣେ ସାଧୁ ଥିଲେ। ଦିନେ ରାସ୍ତାରେ ଯାଉଥିବା ବେଳେ ଟଙ୍କାଟିଏ ପାଇଲେ। ଆଖପାଖରେ ଥିବା ସମସ୍ତଙ୍କୁ ପଚାରିଲେ, ଟଙ୍କାଟିଏ କାହାର? ହେଲେ ସମସ୍ତେ ମନା କରିଦେଲେ। ଲୋକେ ସଚଟପଣିଆ ଦେଖି ସାଧୁ ଅତି ଖୁସି ହେଲେ। କୌଣସି ଦରିଦ୍ର ଦେଖିଲେ ଏହି ଟଙ୍କାଟି ତାକୁ ଦେଇଦେବେ ବୋଲି ଭାବିଲେ। ଏହା ଭାବି ନିଜ ମୁଣିରେ ତାହା ରଖିଦେଲେ। ହେଲେ ଶାନ୍ତିନଗରର ସମସ୍ତ ପରିଶ୍ରମୀ ଥିବାରୁ ସେ ଜଣେ ହେଲେ ଦରିଦ୍ର ବ୍ୟକ୍ତି ପାଇଲେ ନାହିଁ। ଗୋଟିଏ ଦିନ ସାଧୁ ଜଣଙ୍କୁ ଦେଖିଲେ। ସୈନ୍ୟ ସାମନ୍ତ ଧରି ରାଜା ବିରାଟ ପାଟୁଆର ନେଇ ବାହାରିଛନ୍ତି। ଆଶ୍ରମରୁ ବାହାରି ଜଣେ ସୈନିକକୁ ପଚାରିଲେ, ରାଜା କୁଆଡ଼େ ବାହାରିଛନ୍ତି? ସୈନ୍ୟ ଜଣକ ଉତ୍ତରରେ କହିଲେ, ଆମ ରାଜା ପଡ଼ୋଶୀ ରାଜ୍ୟକୁ ଆକ୍ରମଣ କରିବାକୁ ଯାଉଛନ୍ତି। ଏହି କଥାବାର୍ତ୍ତା ଭିତରେ ରାଜା ଖୋଦ୍ ସାଧୁଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଆସି ଯାଇଥିଲେ। ରାଜା ସାଧୁଙ୍କୁ ନମସ୍କାର କରି କହିଲେ, ହେ ସାଧୁ, ମୋତେ ଯୁଦ୍ଧ ବିଜୟ ହେବା ପାଇଁ ଆଶୀର୍ବାଦ କରନ୍ତୁ। ମୋ ରାଜ୍ୟ ଆହୁରି ବିସ୍ତାରିତ ହେଉ। ସାଧୁ ମୁଣିରୁ ସେହି ଟଙ୍କାଟି ବାହାର କରି ରାଜଙ୍କ ହାତକୁ ବଢ଼ାଇ ଦେଲା। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସାଧୁ ମହାରାଜ, ମୁଁ ଏ ଦେଶର ରାଜା, ଅଚଳାଚ ସମ୍ପତ୍ତିର ମାଲିକ। ଟଙ୍କାଟିଏ ଦେଇ ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି? ସାଧୁ ଜଣକ ଅତି ବିନମ୍ର ଭାବରେ କହିଲା, ଦୀର୍ଘ ଦିନ ହେବ ମୁଁ ଜଣେ ଦରିଦ୍ର ବ୍ୟକ୍ତିକୁ ଖୋଜୁଥିଲି, ଯିଏ ରାସ୍ତାରୁ ମିଳିଥିବା ଏହି ଟଙ୍କାଟେ ଅସଲ ହକଦାର ହେବ। ରାଜା ସାଧୁଙ୍କ କଥା ବୁଝିପାରିଲେ ନାହିଁ। ସାଧୁ ଜଣକ କହିଲେ, ଆପଣ ରାଜ୍ୟର ଅତି ସମୃଦ୍ଧି ଜନତାଙ୍କ ପରିଶ୍ରମ ଓ ଲୋଭମୁକ୍ତ ସବୁ ଥିବ ସତ୍ତ୍ୱେ ଆଉ ଗୋଟିଏ ରାଜ୍ୟ ଅଧିକାର କରିବାକୁ ଆପଣଙ୍କର ଆତୁର ରାଜା। ସାଧୁଙ୍କର କଥାର ମର୍ମ ବୁଝିପାରିଲେ ଏବଂ ସେଇଠୁ ରାଜବାଟିରୁ ଫେରି ଗଲେ। ଏଠୁ ଆପଣମାନେ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।